ନା କ୍ରୋଧେ ଦାସୀ ସ୍ୱାମୀ କ୍ରୋଧ କଲା ବେଳେ ରାଜା କ୍ରୋଧ କଲା ବେଳେ ଦାସୀ ଯେମିତି ମୁଣ୍ଡ ତଳକୁ ପୋତେ ଯୋଉ ସ୍ତ୍ରୀ ସ୍ୱାମୀଙ୍କର କଥାକୁ ମୁଣ୍ଡ ପୋତିକି ସହେ ଆଜିକାଲି ସ୍ତ୍ରୀ ମାନେ ଆଉ ଶୋଉନାହାନ୍ତି ସିଏ ଚାପେଡା ପକେଇଲେ ପନିକି ଉଠୁ ଆଜିର ଯୁଗ କଥା ସିଏ ସ୍ତ୍ରୀ ହବନି ରକ୍ତ ବେଶିଆ ରତି କରିବା ବେଳେ ସଙ୍ଗମ କରିବା ବେଳେ ବେଶିଆ ଯେମିତି ଟଙ୍କା ନେଇ ଗୋଟିଏ ରାତ୍ରି ପାଇଁ କି ଜାଡ ପୁରୁଷକୁ ମଧୁଚନ୍ଦ୍ରିକା କରେ ବିନା ଟଙ୍କାରେ ସବୁ ରାତିରେ ଯୋଉ ସ୍ତ୍ରୀ ସ୍ୱାମୀ କି ମଧୁଚନ୍ଦ୍ରିକା ପ୍ରଦାନ କରିଦେଇପାରେ ସିଏ ହବ ଆଜ୍ଞା ଖାଇବ ଭୋଜନ ଜନନୀ ସମା ଭୋଜନ ଦେଲା ବେଳେ ମା ଯେମିତି ପୁଅ ମନ ଜାଣେ ମୋ ପୁଅ ପଖାଳ ଭାତକୁ ବାଇଗଣ ପୋଡାଟି ହେଲେ ଖାଇବ ଏକଥା ଜାଣିକି ଯୋଉ ସ୍ତ୍ରୀ ବାଇଗଣ ପୋଡାଟି ଆଣିକି ରଖିଥାଏ ନହେଲେ କହିବ ଆମ ସ୍ତ୍ରୀ ଭଳିଆ ଆମ ମାମୁଁ ଯାଇଛନ୍ତି କୀର୍ତ୍ତନ କରି ରାଜନଗର ସେଠି ତ ଭଲ ଚୁଙ୍ଗୁଡି ଖାଇକି ଯାଇଥିବେ ଘାଣ୍ଟ ଆମର ଆଉ କିଛି ରଖିବା ଦରକାର ନାହିଁ ସବୁ ଖାଇକି ଶୋଇପଡିଆ ସିଏ ମାଇପ ହବନି ତାହେଲେ ମାଇପ କିଏ ନା ମା ଭଳି ଯିଏ ଆଚରଣ କରିବ ସିଏ ହବ ମାଇପ ତେଣୁ ମୋ କହିବା କଥା ସ୍ତ୍ରୀ ପାଇଁ ସ୍ୱାମୀ ନବ ସ୍ୱାମୀ ପାଇଁ ସ୍ତ୍ରୀ ନବ ଉଭୟଙ୍କ ଭିତରୁ କେହି ଜଣେ ଯଦି ହଜିଯାଏ ତା ସଂସାରଟା ସେଠୁ ଅଧୁରା ହବ ଦୁନିଆରେ ଜନ୍ମ ହେଲେ ମରିବା ହଉଛି ଅବସମ୍ଭାବୀ ତେଣୁ ମାନବ ଜୀବନ ଭିତରେ ପରମ ପାବନ ଶରୀର ପାଇ ଯଦି ହରି କୀର୍ତ୍ତନ ଟିକେ ନାହିଁ ତାହେଲେ ଏ ଜୀବନ କେବଳ ଉଦ୍ଧାର ପାଇପାରେ ନା ତେଣୁ ବାବାରେ ଚେତନାମୟ ପୁରୁଷ କହିଲା ହେ ମାନବ ଜୀବ ସଂସାରରେ ଭଗବାନଙ୍କୁ ଟିକେ ଭଜ ଭଗବାନ ବିନା କିଛି ହେଲା ନାହିଁ ତେଣୁ ମନ ପାଗଳାରେ ମୋ ବୋଲ
ଜଗନ୍ନାଥ ଘେନ ପ୍ରଣତି ମୋର ଜଗନ୍ନାଥ ମୋହନିତ୍ୟ ରାଜ ଶରଣ ପଙ୍କଜ ମୁଁ ସଦା